ନମସ୍କାର, ସନ୍ଧ୍ୟାସ୍ ବ୍ଲଗ୍‌କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଧନୁ ସଂକ୍ରାନ୍ତି ଉପଲକ୍ଷେ ଚାଲନ୍ତୁ ଧନୁ ମୁଆଁ ପ୍ରସ୍ତୁତ କରିବା। ମୁଆଁ ପାଇଁ ପ୍ରଥମେ କିଛି ଖଇ, ଗୁଡ଼, କିଛି ଚିନାବାଦାମ, ନଡ଼ିଆ ପାତି କିଛି, ଜୁଆଣି କିଛି, ଗୋଲମରିଚ ଓ କାଜୁ କିଛି ନେବା। ପ୍ରଥମେ କଡ଼େଇରେ କିଛି ଗୁଡ଼ ନେବା। ଗୁଡ଼କୁ ପାଗ କରିବା ପାଇଁ କିଛି ସେଥିରେ ପାଣି ମଧ୍ୟ ଦେବା, ଯେମିତିକି ଧୀରେ ଧୀରେ ଗୋଳେଇବା, ଯେମିତି ଗୁଡ଼ ଭଲ ଭାବେ ମେଲ୍ଟ କରିଯିବ। ଲଗାତାର ଗୁଡ଼କୁ ଭଲ ଭାବେ ଗୋଳେଇବା, ଯେମିତି ତଳେ ନ ଲାଗିଯାଏ, ନହେଲେ ପୋଡ଼ିଯିବ, ଭଲ ଲାଗିବନି, ମୁଆଁର ଟେଷ୍ଟ ପୁରାପୁରି ଖରାପ ହେଇଯିବ। ଦେଖନ୍ତୁ, ଗୁଡ଼ ପାଗ ପୁରାପୁରି ଆମର ହେଇଗଲାଣି। ଦେଖନ୍ତୁ, ନଡ଼ିଆ ପାତି ମଧ୍ୟ ଏବେ ଏଥିରେ ଆଡ଼୍ କରିବା। କିଛି ଚିନାବାଦାମ ମଧ୍ୟ ଆଡ଼୍ କରିବା। ମୁଆଁର ଟେଷ୍ଟ ବଢ଼େଇବା ପାଇଁ କିଛି କାଜୁ ମଧ୍ୟ ଏଥିରେ ଆଡ଼୍ କରିବା, ଯାହାକି ମୁଆଁର ଟେଷ୍ଟ ଦ୍ୱିଗୁଣିତ ବଢ଼ିଯିବ ସ୍ୱାଦ ତା'ର। ମୁଆଁର ଟେଷ୍ଟ ବଢ଼େଇବା ପାଇଁ ଆଉ ଡାଇଜେସନ୍ ପାଇଁ ଆମେ କିଛି ୟା ଦେହରେ ଜୁଆଣି ପକାଇବା। ତା ସହିତ ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇବା। ଏବେ ଖଇ ବା ଲିଆକୁ ପକାଇ ଧୀରେ ଧୀରେ ଭଲ ଭାବେ ଗୋଳେଇବା, ଯେମିତିକି ଗୁଡ଼ ଓ ଖଇ ଭଲ ଭାବେ ମିଶିଯିବ। ଖଇ ପାଗ ଉଷୁମ ଥିବା ସମୟରେ ସେଗୁଡ଼ିକୁ ଏମିତି ହାତରେ ଗଢ଼ି ନେବା, କିମ୍ବା ଯେକୌଣସି ପାତ୍ରରେ ମଧ୍ୟ ଆପଣ ସେପ୍ ଦେଇପାରିବେ। ମୁଁ କିନ୍ତୁ ହାତରେ ଏମିତି ଖଇ ମୁଆଁ ଗୁଡ଼ିକୁ ଛୋଟ ଛୋଟ କରି ଗଢ଼ି ନେଇଛି। ଆପଣ ଚାହିଁଲେ ହାତରେ ମଧ୍ୟ ଗଢ଼ି ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଧନୁ ମୁଆଁ ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି କ୍ରିସ୍ପି ମଧ୍ୟ ହୋଇଛି। ଆପଣମାନେ ମଧ୍ୟ ଘରେ ଏମିତି ତିଆରି କରନ୍ତୁ ଆଉ ଧନୁ ସଂକ୍ରାନ୍ତିରେ ଠାକୁରଙ୍କୁ ଏହିପରି ଧନୁ ମୁଆଁ ତିଆରି କରି ଭୋଗ ମଧ୍ୟ ଲଗାନ୍ତୁ। ରହୁଛି, ନମସ୍କାର।